ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆଜି 21 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସତ୍ୟତା ପଦାକୁ ଆସିନାହିଁ ଆମେ କହିପାରିବା, କିନ୍ତୁ ଆଜି ସେକେଣ୍ଡ ଟାଇମ୍ ବିଦ୍ୟାଙ୍କ ଗାଁ ରହିଛି କପ୍ତିପଦା ଗାଁକୁ, ଗୌଡ଼ ଗାଁକୁ ହିଁ ଆଜି ପୋଲିସ ଯାଇଛି, ଯେଉଁଠାରେ ବିଦ୍ୟା ସମେତ ଯିଏ ସେଦିନ ଡ୍ରାଇଭର ଥିଲେ ରାତିରେ ଯେଉଁ ବାପା ମାଆଙ୍କୁ ନେଇକି ଯାଇଥିଲେ, ବିଦ୍ୟାଙ୍କର ବାପା ମାଆଙ୍କୁ ହସ୍ପିଟାଲ ନେଇକି ଯାଇଥିଲେ କଟକ ଅସିନ ହସ୍ପିଟାଲ, ତ ସେ ଡ୍ରାଇଭରକୁ ମଧ୍ୟ ବର୍ତ୍ତମାନ ଜେରା ଚାଲିଛି, ଯାହା କୁହାଯାଉଛି ବର୍ତ୍ତମାନ ନିଶ୍ଚିତ ଭାବରେ କିଛିଟା ସତ ପଦାକୁ ଆସିବ। କାରଣ ଫାର୍ଷ୍ଟ ଟାଇମ୍ ଯେତେବେଳେ ଜେରା କରାଯାଇଥିଲା ସେତେବେଳେ ଡ୍ରାଇଭର ନଥିଲେ, କେବଳ ବିଦ୍ୟାଙ୍କୁ ହିଁ ଜେରା କରାଯାଇଥିଲା, କିନ୍ତୁ ସେଠାରୁ କୌଣସି ବି ଖବର ଆସିପାରିନଥିଲା। ଏପଟେ ବିଦ୍ୟାଙ୍କ ଯେଉଁ ଘର ଲୋକ କହିବା କଥା ଯେ ଝିଅକୁ ପ୍ରେସର ଦିଆ ନଯାଉ, ବିଦ୍ୟା ବି ନିଜେ କହିଛନ୍ତି ମୋ ଦେହ ଭଲ ନାହିଁ, ମୋର ମାନସିକ ସ୍ଥିତି ଭଲ ନାହିଁ, ମୁଁ ବର୍ତ୍ତମାନ ଅବସ୍ଥାରେ କିଛି କହିପାରିବିନି, କିନ୍ତୁ ସେକେଣ୍ଡ ଟାଇମ୍ ତାଙ୍କୁ କ'ଣ କହିବ ପୋଲିସ ଆଉ କ'ଣ କରିବ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଅପେକ୍ଷା ରହିଛି କ'ଣ ପଚାରିବ ପୋଲିସ ବିଦ୍ୟାଙ୍କ ଆଉ କ'ଣ ସତ ବାହାର କରିବ। ତାପର କଥା ଆମେ କହିବା, ଇଏ ରହିଥିଲେ ଡ୍ରାଇଭର, ଡ୍ରାଇଭରଙ୍କର ଯେଉଁ କଥା କହିଥିଲେ ମୁଁ ସବୁ ସତ କହିଦେଲେ କ'ଣ ପୋଲିସ ସେମାନଙ୍କୁ ଗିରଫ କରିଦେବ, ଅସଲ ଦୋଷୀକୁ ଧରିନେବ, ତ ଏମିତି କିଛି ବହୁତ କିଛି କହିକି ବର୍ତ୍ତମାନ ସୋସିଆଲ ମିଡ଼ିଆ ବା ଗଣମାଧ୍ୟମକୁ ଆସିଥିଲେ ଡ୍ରାଇଭର, ସେଦିନ ରାତିର ଡ୍ରାଇଭର, ତ ନିଶ୍ଚିତ ଭାବରେ ଯେହେତୁ ଗାଁକୁ ଯାଉଛି ତାଙ୍କୁ ବି ଜେରା କରାଯିବାର ସମ୍ଭାବନା ରହିଛି, ଆଉ ଜେରା ମଧ୍ୟ କହିପାରିବା ଜେରା କଲେ ମଧ୍ୟ ବହୁତ କିଛି ସତ ବାହାରିବ ବୋଲି ଆଶା କରାଯାଉଛି। କାରଣ ସିଏ ବହୁତ କିଛି ନ କହି ନ କହି ସେଦିନ ବହୁତ କିଛି କଥା କହିଦେଇଥିଲେ, ମେ ବି ତାଙ୍କ ସପୋର୍ଟରେ ସିଏ ନଥିଲେ, ମେ ବି ବିଦ୍ୟାଙ୍କୁ ଇଣ୍ଡାଇରେକ୍ଟଲି ସେ ଦୋଷ ଦେଉଥିଲେ ବୋଲି, କିନ୍ତୁ ସେମିତି ଡାଇରେକ୍ଟ ସେ କହିନାହାନ୍ତି। ଏମିତି କିଛି ଅବାଞ୍ଛିତ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି, କ'ଣ ଆଜି ଜେରା କରିବ ପୋଲିସ, ନିଶ୍ଚିତ ଭାବରେ ଖବର ଆସିଲେ ମୁଁ ଭିଡ଼ିଓ ସଙ୍ଗେସଙ୍ଗେ ଅପଲୋଡ଼ କରିବି। ତ ଆପଣମାନେ କ'ଣ ଭାବୁଛନ୍ତି, ସତ କିଛି ଧରା ପଡ଼ିବ ବୋଲି, ଡ୍ରାଇଭର ଆଉ ବିଦ୍ୟାଙ୍କୁ ମିଶାଇଲେ କିଛିଟା ସତ ବାହାରିବ ବୋଲି, ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।